ଆଖଣ୍ଡାଳମଣିଙ୍କ ଗର୍ଭଗୃହରେ ପଶିଲା ଲୁଣା ଜୁଆର ପାଣି ମଟର ଚାଳିତ ପମ୍ପ ଦ୍ୱାରା ଚାଲିଛି ନିଷ୍କାସନ ବାତ୍ୟା ୟେଶ ପ୍ରଭାବ ଓ ପୂର୍ଣ୍ଣିମା ତିଥି ଯୋଗୁଁ ଧାମରା ନିକଟରେ ଅଶାନ୍ତ ହୋଇପଡ଼ିଥିଲା ସମୁଦ୍ର ଫଳରେ ଉଚ୍ଚ ଜୁଆର ବୈତରଣୀ ଓ ସାଳନ୍ଦୀ ନଦୀ ଦେଇ ମାଡ଼ି ଚାଲିଯାଇଥିଲା ବିଭିନ୍ନ ଅଞ୍ଚଳକୁ ବିଶେଷକରି ବୈତରଣୀ ନଦୀରେ ଆସିଥିବା ଲୁଣା ଜୁଆର ପାଣି ଆରୁଳି ପୀଠ ବାବା ଆଖଣ୍ଡଳମଣିଙ୍କ ପୁଷ୍କରିଣୀରେ ପ୍ରବେଶ କରିବାରୁ ମନ୍ଦିରର ଦକ୍ଷିଣ ଦ୍ୱାର ବାସୁଆବଳଦ ନିକଟରେ ଲହଡ଼ି ଭାଙ୍ଗିଥିଲା ଜୁଆର ପାଣି ତା ସହ ଗତକାଲି ରାତି ତମାମ ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ସର୍ତ୍ତ ପଡ଼ିବାରୁ ଗର୍ଭଗୃହରେ ଲୁଣା ଜୁଆର ପାଣି ଲହଡ଼ି ମାରୁଛି ପ୍ରଶାସନ ପକ୍ଷରୁ ମଟର ଚାଳିତ ପମ୍ପ ଦ୍ୱାରା ନିଷ୍କାସିତ କରାଯାଇ ନୀତିକାନ୍ତି ଚାଲିଛି